ରାଜା ସ୍ୱାଇଁକି ଏଇଟା ଆଜି କଥା ଦଉଛି, ରାଜା ସ୍ୱାଇଁକି ତା ସୂର୍ଯ୍ୟ ଭବନ ଯୋଉଟା ଆମର ଇଲା ମ୍ୟାଡାମ କହିସାରିଛନ୍ତି, ସୂର୍ଯ୍ୟ ଭବନରେ ବିଗତ ଦିନରେ ବସିବା, ସେଇଠୁ ଜଳ ମାଗିବା, ଏବଂ ଏ ସବକଲେକ୍ଟର ଅଫିସରେ ଭିତରେ ବାହାରେ ବି ନୁହେଁ, ବେଳ ପଇଲେ ଗେଟ୍ ଭାଙ୍ଗିବା, ବେଳ ପଇଲେ କେସ୍ ଖାଇବା, ବେଳ ପଇଲେ ରାଜା ସ୍ୱାଇଁକି ଧରିବା, ଏବଂ ବିଶେଷ କରି ଏଥିରେ ପ୍ରଶାସକ ସବକଲେକ୍ଟର ସେ ଜଣେ ବଡ ଚୋର, ଜଣେ ବଡ ଚୋର। ଦେଖନ୍ତୁ ଆଜି ଆମର ଯେଉଁଟାକି ଆଠଗଡ଼ ବଞ୍ଚାଓ ମିଳିତ ମଞ୍ଚ କ୍ରିୟାନୁଷ୍ଠାନ କମିଟି ତରଫରୁ ଆଜି ଆମେ ସବକଲେକ୍ଟରଙ୍କୁ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଗେ ଗୋଟେ ସ୍ମାରକପତ୍ର ଦେଲୁ, ଡିମାଣ୍ଡ ଦେଲୁ ଆମର, ଯେଉଁଟା 57 ଗାଁ ମିଶିଛି, ଯଦି ଆମକୁ 7 ଭିତରେ ଆମକୁ ନ୍ୟାୟ ନ ମିଳେ, ଜନଶୁଣାଣି ନ କରାଯାଏ, ଏବଂ ଗାଁମାନଙ୍କରେ ଗ୍ରାମସଭା ନ କରାଯାଏ, ଏବଂ ଆମର 57 ଗାଁକୁ ଆମକୁ ନ ଫେରାଯାଏ, ଯେଉଁ ନୋଟିଫିକେସନ୍ ହେଇଛି ନୋଟିଫିକେସନ୍କୁ ବାତିଲ ନ କରାଯାଏ, ଆଗାମୀ ସୋମବାର ଆମେ ରାଜରାସ୍ତାକୁ ଓହ୍ଲାଇବୁ, ସବକଲେକ୍ଟର ଅଫିସ୍ ଘେରାଉ କରିବୁ, ଏବଂ ଆଠଗଡ଼ ଚାନ୍ଦବାଲି ଛକରେ ଅଖ ଛକ ବନ୍ଦ କରିବୁ, କାରଣ ଏଇଟା ହେଉଛି ଆମ ଆଠଗଡ଼ ମାଟି, ଭାଇଚାରାର ମାଟି, ଏ ଭାଇଚାରା ମାଟିକୁ ଯେଉଁଭଳି ଭାବରେ ଶ୍ରୀହୀନ କରୁଛନ୍ତି, ଏବଂ ଆମ ଆଠଗଡ଼ ପରିଚୟକୁ ଯେଉଁ ଲୋପ କରିବାକୁ ଯେଉଁ ପ୍ରୟାସ ଷଡ଼ଯନ୍ତ୍ର କରୁଛନ୍ତି, ସେ ଷଡ଼ଯନ୍ତ୍ର ବିରୁଦ୍ଧରେ ଆଗାମୀ ସୋମବାର ଆମେ ଅଖ ଛକ ବନ୍ଦ ଡାକରା ଦେଉଛୁ।